ରାଜେନ୍ଦ୍ର ମହାବିଦ୍ୟାଳୟର 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବଲି ପାଳନ ହେବାକୁ ଯାଉଛି। ଡିସେମ୍ବର 27 ତାରିଖରୁ ଏହା ଆରମ୍ଭ ହେବ, ଯାହାକୁ ନେଇ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି କ୍ରମରେ ରାଜେନ୍ଦ୍ର ଆୟନ ପକ୍ଷରୁ ଏଥଲେଟ୍ ମିଟ୍ ଆରମ୍ଭ ହୋଇଛି। ଏଥିରେ 700 ଜଣ ଛାତ୍ରଛାତ୍ରୀ ମଶାଲ ଧରି ସହର ପରିକ୍ରମା କରିବା ସହ କଲେଜ ପରିସରକୁ ଯାଇଥିଲେ। ଏହି ଏଥଲେଟ୍ ମିଟ୍ରେ ସୁନାମଧନ୍ୟା ଆନ୍ତର୍ଜାତୀୟ ଖେଳାଳି ପ୍ରଣତି ମିଶ୍ର ଅତିଥି ଭାବେ ମଞ୍ଚାସୀନ ଥିଲେ। ବିଜିଂ ଏସିଆନ ଗେମ୍ 90ରେ ମୁଁ ସିଲଭର ମେଡ଼ାଲ ଆଣିଥିଲି, ଆଉ ମୋର ଷ୍ଟାର୍ଟିଂ ମୁଁ ଏଇ କଲେଜରୁ ହିଁ କରିଛି। ପାଠ ସାଙ୍ଗରେ ଫିଜିକାଲ ଫିଟନେସ୍ ଆଉ ଫିଟନେସ୍ ସାଙ୍ଗରେ ପାଠ, ଦୁଇଟା ଯାକ ସାମସଲ୍ୟରେ ରହିଲେ ସବୁବେଳେ। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।